ଆମେ ପୁଣି ପହଞ୍ଚି ଯାଇଥିଲୁ ନନ୍ଦନକାନନରେ। ନନ୍ଦନକାନନରେ ପହଞ୍ଚି ମୁଁ ପୁରା ଫାଷ୍ଟ ବାଘ ଭାଲୁକୁ ଅଣ୍ଡାଳିବାରେ ଲାଗି ଯାଇଥିଲି। ମୋ ସ୍ୱାମୀ ଆଉ ମୋ ଭଉଣୀ ବେଣେଇ ସରି ମୋ ଭଉଣୀ ଆଉ ମୋ ଭଉଣୀ ଜୋଇଁ ଏଟା ଗୋଟେ କିଏ ବି ପଛକରେ ଠିଆ ହେଇଛି। ଆରେ ୟାର କ'ଣ କହିବି ଏମାନଙ୍କୁ। ଆରେ ମୋତେ ଟିକେ ନିଅରେ ପୁଣି ପଛପଟେ ଯଦି ବାଘ ଭିଡ଼ି ନେବ। ଏଇଟା ହେଲା ଚିତାବାଘ। ଭଲ କି ସମସ୍ତେ ଲକ୍ଷ୍ୟ ରଖିଥିବେ ଏଇଟା ଚିତାବାଘ। ଆରେ ବଳିଆରେ ତୋ କୁକୁରକୁ ନେଇଯାରେ। ବଳିଆ ତା ଜଙ୍ଗଲରେ ଆଣିକି ତା କୁକୁରକୁ ଛାଡ଼ି ଦେଇଛି। ଆଉ କ'ଣ କହିବି ଆଉ ତୁ ସମ୍ଭାଳି ନ ପାରୁଛୁ କ'ଣ ପାଇଁ ଆଣିକି ଛାଡ଼ୁଛୁ କହିଲୁ। ବିଚରା ଖାଇଥିବ କି ନ ଖାଇଥିବ। ଦେଖ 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 କେମିତି ରାଗିକି ପଛ କରିକି ବସିଛି। ତୁ କାନ୍ଦେନା ଲୋ ମୁଁ ସେ ବଳିଆକୁ ଦଉଛି ପାହାରେ। ଏଇଠି ଆମର ପୁରା ଟାଇଗର ପୁରା ଟାଇଗର ସବୁବେଳେ ଟାଇଗର। ଦେଖୁଥିବେ ଟିକେ ଭଲକି ଦେଖନ୍ତୁ କେମିତି ତାର ନିଶ୍ଚିନ୍ତରେ ବସିଛି। ନିଜକୁ ନିଜ ଆଉଁସି ଚାଲିଛି। ଆଉ କ'ଣ କରିବା ଆଉ ଖାଇବା ପିଇବା ଦେଉନାହାନ୍ତି ଏଇ ମୋ ମାଷ୍ଟର ମାଇଣ୍ଡଟା ଆଉ ଦେଉନାହିଁ। ଜଙ୍ଗଲର ଜଙ୍ଗଲ ଫଙ୍ଗଲ ସବୁ ନଷ୍ଟ କରିସାରିଲାଣି। ଏଇଟା ହେଲା ହେଟା ବାଘ ହେଲା ହେଟା ବାଘ। ଇଏ ସମସ୍ତଙ୍କୁ ହେଟ୍ କରେ। ଏ ଜମା ବି ଦେଖାଦେଲାନି ଆମକୁ ପୁରା ଗୁମ୍ଫା ଭିତରେ ଲୁଚି ଯାଇଥିଲା। ଗୁମ୍ଫା ଭିତରୁ ବାହାରିଲାନି ଟୋଟାଲି। ଏ ସମସ୍ତଙ୍କୁ ହେଟ୍ କରିକି ରାଗିକି ଆଉ ଗୁମ୍ଫା ଭିତରୁ ବାହାରିଲାନି। ଏଇଟା ହେଲା ଧଳା ବାଘ। ତା କଲର୍ଟା ହ୍ୱାଇଟ୍ ଧଳା ହେଲା ସେଥିପାଇଁ ତା ନାଁ ଧଳା ବାଘ। ଏଇଟା କ୍ଲିଅର ଦେଖାଯାଉନି କିନ୍ତୁ କୁମ୍ଭୀର ବୋଲି ବୋଧେ ଆପଣମାନେ ଜାଣିପାରୁଥିବେ। କୁମ୍ଭୀର ଛୁଆ ପୁରା ଫ୍ୟାମିଲି ତାର ପୁରା ପରିବାର ଆ ଭିତରେ ଅଛନ୍ତି। ଆଉ ସେଠି ଗୋଟେ ଢାଉକ ନା କ'ଣ ଗୋଟେ ତା ପାଖକୁ ଆସୁଛୁ ଆସନାରେ ଏମାନେ ଖୁମ୍ପି ଦେବ କାମୁଡ଼ି ଦେବ। ଆମ ଛୁଆ ପୁରା ଖୁସି ହେଇକି ତା ବାପା ପାଖରେ ପୁରା ଆଉ ତା ବାପ ଆଉ ତା ଝିଅକୁ ଆମ ଛୁଆକୁ ଆଉ ତଳେ ଛାଡ଼ୁନାହାନ୍ତି। ମୋତେ ବି ଆଉ ଜମା ଅନଉନାହାନ୍ତି। ସିଏ ଚାହୁଁଛନ୍ତି ବାଘ ଏପଟେ ପଟେ ଟାଣି ନେଉ। ଏପଟେ ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ କହୁଛନ୍ତି ତମେ ରହିଯାଅ ତମକୁ ଛାଡ଼ିଦେବି। ସେ କହୁଛନ୍ତି ତମେ ରହିଯାଅ ତମକୁ ବାଘ ନେଇଯାଉ। ସବୁ ସ୍ୱାମୀ ସମାନ ବାହା ହେଲା ପରେ ସ୍ତ୍ରୀକୁ କେମିତି ହଇରାଣ କରୁଛନ୍ତି ଦେଖନ୍ତୁ ସମସ୍ତେ। ଦୁଇ ଜଣ କେମିତି ଯାହା ହଉ ଏମିତି ସବୁବେଳେ ଖୁସିରେ ରୁହନ୍ତି ଦୁଇ ଜଣ। ଏମିତି ଆମର ଚାଲିଛି। ଆରେ ଇଏ କ'ଣ ଅଙ୍କିତା ଜୟଶ୍ରୀ ତୃପ୍ତି ଅମିତ। ଆରେ ସବୁ ଫିମେଲ ଭିତରେ ଗୋଟେ ମେଲ୍ ଅଛି ରେ ଅମିତ। ଆରେ କୋଉମାନଙ୍କ ନାଁ ଭିତରୁ ଅଛି ଟିକେ କମେଣ୍ଟ କରି ଜଣେଇବେ। ସବୁ ଝିଅ ବାଘ ମେକଅପ୍ ନେଉଛନ୍ତି। ବାହାରେ ଅମିତ ଜଗିଛି ତାଙ୍କୁ କିଏ ଆସ ମୁଁ ତାକୁ ବଡିଗାର୍ଡ ମୁଁ ତାକୁ ବଡିଗାର୍ଡ। ହଉ ଚାଲୁ ସଂସ୍ଥା ଚାଲୁ। ଏଠି ହାତୀ ଦିଟା ଏମିତି ଷ୍ଟାଚ୍ୟୁ ଭାବରେ ଠିଆ ହେଇଥିଲେ ବହୁତ ସମୟ ପରେ ଯାଇକି ହଲିଲେ। ମୁଁ କହିଲି ଏଇଟା ହାତୀ ନା ହାତୀ ମୂର୍ତ୍ତି। ହାତୀ କୁଆଡ଼େ ଗଲେ। ମୋ ସ୍ୱାମୀ କହିଲା ଏଇଟା ହିଁ ହାତୀ। ସେମାନେ ପୁରା ଷ୍ଟାଚ୍ୟୁ ହେଇକି ଅଛନ୍ତି। ଲାଷ୍ଟରେ ପକ୍ଷୀମାନଙ୍କୁ